ମୋ ଅପା ମୋ ଜୀବନ ଆଉ ତୁ ଏ ପର୍ଯ୍ୟନ୍ତ ମୋ ସାମ୍ନାରେ ଠିଆ ହେଇଛୁ କାହିଁକି ନା ତୁ ମୋ ଅପାର ସ୍ୱାମୀ। ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ। মিঠা সপন তুমর মিঠা সপন সপন খোঁজেরে নিদকু যেমিতি মু খোঁজে তুমকু যেমিতি মু খোঁজে তুমকু কটি গলে খোঁজে দেবী ভাঙ্গি গলে গড়ি দেবী কলা কচড় পরিকা তম আখিরে মুঠিবি তুমরি হাতরে গড়া মো জীবন তুমর জীবন ধন তুমর মিঠা সপন তুমর মিঠা সপন। মামলো ମୋ ପୁଅର ତ ଏ ଅବସ୍ଥା ତୁ ତୋର ସାରା ବର୍ଷା ହଉ। আরে গোবর্ধন ମୋ ପଇସାକୁ ହଜମ କରିକି ତମେ ଏଠି ବାପ ଛୁଆ ମିଶିକି ଗୀତ ଗାଉଛ ନା? ପଇସା ନେଲା ବେଳକୁ କାନ୍ଦିବ ଭଳି ପଇସା ନେଇଗଲୁ, ହେଲେ ପଇସା ଦେବ ନାଁ ଗଣ୍ଡେ ଧରୁନୁ ନା? ଶୁଣ ବାବୁ, ଛୁଆ ଦିଟା ଶୁଣୁଛନ୍ତି, ତୁ ବ୍ୟସ୍ତ ହନା, ମୁଁ ତ ପଇସା ଶୀଘ୍ର ଫେରେଇଦେବି। ଓହୋ, ଛୁଆଙ୍କ ଆଗରେ କହିଲା ବେଳକୁ ବାପୁ ଖରାପ ଲାଗିଯାଉଛି ନା? ଶୁଣ ବାବୁ, ମୋ କଥା ଟିକେ ବୁଝିବା ଚେଷ୍ଟା କର। ପିଲାମାନେ ବସିଛନ୍ତି, ତମେ ଯାଅ, ଆମେ କାଲି କଥା ହେବା। ଆରେ ଚୁପ୍, କାଲି କଣ? तो स्त्री मेडिकल पड़ता कांदी बोबे आसी मो गोड़ धइलु तो असुविधा मुझे टंका देली हेले तू 2 वर्ष है मत भुआ बुले चलचु ना बहुत हो गला तत्ते मात्र मु 7 दिन टाइम देली ए 7 दिन भीतर तू जब टंकाटा न फेरइलु तो छुआ आगे सारा गाँ लोक आगे तो मुहर चून काली बोली सारा गाँ दांड बुलेबी। बापा कौन है नार माँ किसी नहीं गलु पूरा खाया बाड़ी पैसा ना कांदी पैसा नहीं गलु पैसा देवे ना गलु कहलु ना? ओहो छुआ का कहला बापू खराब लग जाउछ ना? ए 7 दिन भीतर तू जब टंकाटा न फेरइलु तो छुआ आगे सारा गाँ लोक आगे तो मुहर चून काली बोली सारा गाँ दांड बुलेबी तो छुआ आगे सारा गाँ लोक आगे तो मुहर चून काली बोली सारा गाँ दांड बुलेबी।
ଦେଖିଲେ ତ ସଂସାରର ମାୟା। ହସ ଖୁସିରେ ଚାଲୁଥିବା ସଂସାରଟି କେମିତି ଉଜୁଡି ଗଲା। ପିଲା ଦିଟା ମା ଛେଉଣ୍ଡ ଥିଲେ, ଆଉ ଏବେ ବାପା ଛେଉଣ୍ଡ ହେଇଗଲେ। ହେଲେ ଜୀବନର ବାଜି ସେ ହାରି ନାହାନ୍ତି। ସାନ ଭାଇ ନିଜର ଅକ୍ଷମ ହାତରେ ବି ସବୁ କଷ୍ଟ ନିଜର କରି ତା ଭଉଣୀକୁ ସବୁ ସୁଖ ଦେଇ ତାର ବାହାଘର କରେଇଦେଲା। କି ସଂଯୋଗ ଦେଖନ୍ତୁ, ବାହାଘରର ଠିକ 8 ଦିନ ପରେ ପଡୁଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଭଉଣୀ ଆସୁଛି ଭାଇକୁ ରାକ୍ଷୀ ବାନ୍ଧିବାକୁ। ହଁ ଅପା ଅପା ତୁ ଭଲ ଅଛୁ ତ? ବାଟରେ ଆଇଲା ବେଳେ କିଛି ଅସୁବିଧା ହେଇନି ତ? ହଁ ରେ କନା ମୁଁ ଭଲ ଅଛି। ତୁ କହିଲୁ ତୋ ଦେହ କେମିତି ଅଛି? ନା ଲୋ ଅପା, ମୋର କଣ ହବ, ମୁଁ ବହୁତ ଭଲ ଅଛି। ତୋ ଭଳିଆ ଅପାର ଆଶୀର୍ବାଦ ଯାହା ପଡିଥିବ ତା କତିକି କଣ କେବେ ଦୁଃଖ ଆସିପାରିବ? ତୁ ସୁନା ଭାଇଟା। ହଉ ହଉ ତୁ ଏଇଠି ବସ, ମୁଁ ଯାଉଛି ଫୁଲ ଚନ୍ଦନ ନେଇ ଆସିବି, ତୁ ହାତରେ ରାକ୍ଷୀ ବାନ୍ଧିବି। ବସ। सुना रूपा गौणी क्षीर सर लहुणी, सुना रूपा गौणी क्षीर सर लहुणी, राग छाड़ी मो हाथरे बांधी दे, राग छाड़ी मो हाथरे बांधी दे, सुना राखी सुना भौणी, सुना राखी सुना भौणी। ଅପାଲୋ, ବଡବାପା ତୋ କଥା ପଚାରୁଥିଲେ। ତୁ ଗଲୁ ଗଲୁ ଟିକେ ବଡବାପା ଘରୁ ବୁଲି ଆସିବୁ। ମୁଁ ଭାଇନାଙ୍କ ପାଇଁ ଟିକେ ଥଣ୍ଡା ଜଳଖିଆର ବ୍ୟବସ୍ଥା କରୁଛି। ହଉ। ଭାଇନା ବସ୍ତା, ମୁଁ ଟିକେ ଥଣ୍ଡା ଜଳଖିଆ ନେଇକି ଆସୁଛି। अरे सांग ए तमମାନଙ୍କୁ ମୁଁ ଭୁଲିନି ରେ। ଯେତେ ଥର ମୁଁ ବାହା ହେଇଛି ମୋ ଶାନ୍ତି ହେବା ସହିତ ତମମାନଙ୍କୁ ବି ଶାନ୍ତି କରେଇଛି। ମୁଁ ତ ମାତ୍ର 8 ଦିନ ହବ ବାହା ହେଇଛି। ଆଗେ ମୁଁ ଟିକେ ଶାନ୍ତି ସାର, ତାପରେ ତମମାନଙ୍କ କଥା ବୁଝିଦେବି। ସାଙ୍ଗ ଆମ କଥା ଭୁଲିଯିବୁନି ତ? ବାସ୍ ମାତ୍ର 2ଟା ଦିନ ଅପେକ୍ଷା କର, ସମସ୍ତେ ଶାନ୍ତି ହେଇଯିବ। ହଉ ସାଙ୍ଗ, ଆମ ଅପେକ୍ଷାରେ ରହିଲୁ। ପିଲାଟି ଦିନରୁ ମୋ ଅପା ଦେହରେ ଛାଇଟିଏ ବି ପଡିବାକୁ ଦେଇନି। ତତେ ଭଲରେ ଭଲରେ ବୁଝେଇ ଦଉଛି, ମୋ ଅପା ଆଖିରୁ ଯଦି ଟୋପାଏ ନ ଝରିଲା ତୋ ଦେହରୁ ସବୁ ରକ୍ତ ଶୁଖେଇଦେବି। अबे कलर छाड़ दे केपा। ये कथा जदि तो अप्पा पाखरे कहिथिबु ना, तो अप्पा को जीवन रु मारी देबी। हे ମୋ ଅପା ମୋ ଜୀବନ, ଆଉ ତୁ ଏ ପର୍ଯ୍ୟନ୍ତ ମୋ ସାମ୍ନାରେ ଠିଆ ହେଇଛୁ କାହିଁକି ନା ତୁ ମୋ ଅପାର ସ୍ୱାମୀ। ଆଉ ମୁଁ ଚାହେଁନି ମୋ ଅପା ମୋ ଠାରୁ ସିନ୍ଦୁର ଲିଭି ଯାଉ। ମନେ ରଖ, ମୋ ଅପା ସହିତ ଖରାପ କାମ କରିବା ତ ଦୂରର କଥା, ତା ବିଷୟରେ ଖରାପ କଥା ବି ଚିନ୍ତା କରିବୁନି, ନହେଲେ ସେଇଟା ତୋର ଶେଷ ଦିନ ହବ। ଆରେ ଶଳା ବି ନାହିଁ, ସେଠି କଣ କଥା ହଉଛ? ଆସ ଆସ ଘରକୁ ଯିବା। ହ୍ୟାଲୋ ଅପା, ଏମିତି କେମିତି ନ ଖାଇ ନ ପିଇ ପଳେଇବ? ଆରେ ତୁ ବୁଝୁନୁ, ମୁଁ ରାକ୍ଷୀ ବାନ୍ଧିବାକୁ ଜିଦ୍ଦି କରିବାରୁ ସିଏ ମତେ ସକାଳୁ ନେଇକି ଆସିଲେ। ଆମେ ପୁଣି ଗଲେ ତାଙ୍କ ଭଉଣୀ ଆଙ୍କ ହାତରେ ରାକ୍ଷୀ ବାନ୍ଧିବେ। ହଉ ଲୋ ଅପା, ଯାଅ, ଗଲାବେଳେ ଦେଖିକି ଯିବ। ତୁ ବି ତୋ ଦେହର ଯତ୍ନ ନବୁ। ଆସ ଯିବା। पुनः आम बहुत गोटे भूल करदे। मुझे तत गोटे कथा लुचेई रे। अरे विश्वास कर, बाहर पूर्व एक कथा बिल्कुल भी जान नी रे। बाहर 2 दिन पर एक कथा मुझे जानली।
ହେଲେ ତୁ ମନ ଦୁଃଖ କରିବୁ ବୋଲି ମୁଁ ଏ କଥା ତତେ କହୁନଥିଲି। ଭାଇନାକୁ ଆମେ ଯାହା ଭାବୁଛନ୍ତି ସେ ସେଇଆ ନୁହଁ, ସେ ଗୋଟେ ପ୍ଲେ ବୟ। ଝିଅମାନଙ୍କ ଜୀବନ ସହ ଖେଳିବା ତାର ଗୋଟେ ପେଶା। ଆମ ଅପାର ଜୀବନଟା ଆମେ ବର୍ବାଦ କରିଦେଲେ ରେ। ମୁଁ ସବୁ କଥା ଜାଣିଛି ରେ, ହେଲେ ଜାଣିଲେ ବି ଆମେ କିଛି ବି କରିପାରିବାନି। ତୁ ମା ମଙ୍ଗଳାକୁ ଡାକ, ଆମ ଅପାର ଯେମିତି କିଛି ବି ନ ହଉ। ମୋ ଅପାର ସତରେ କିଛି ହେଇନି ତ? ନା, ମୋ ମନ ବୁଝୁନି। ମୋ ଅପା ଦେହରେ ଆଜି ପର୍ଯ୍ୟନ୍ତ ମୁଁ ଥାଇଟେ ବି ପଡ଼ିବାକୁ ଦେଇନି। ତାର ଯଦି କିଛି ହେଇଯିବ ମୁଁ ବଞ୍ଚି ପାରିବିନି। ନା, ମୁଁ ଯାଏ ମୋ ଅପାକୁ ଟିକେ ଦେଖିକି ଆସେ। ତାକୁ ନ ଦେଖିଲା ପର୍ଯ୍ୟନ୍ତ ମୋ ମନ ବୁଝିବନି। ଆରେ ଟିକେ ଜଲ୍ଦି ଆସ, ଲେଟ୍ ହେଲାଣି। ଖରାଟା ହଉଛି ଜାଣିପାରୁଛ ନା ନାଇଁ? ଏଇଠି ଆଜି ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଇଛି କି? ତମେ କଣ ମତେ ବୁଲେଇବାକୁ ନଉଛ? ଆରେ ତମେ ଘରେ ବସି ବୋର ହେଇଯାଉଥିବ, ଆଜି ଟିକେ ବାହାରକୁ ଚାଲ, ତମେ ପୁରା ମୁକ୍ତି ପାଇଯିବ। ମାନେ ଆରେ କିଛି ନୁହଁ, ତମେ ଗାଡିରେ ବସିଲ। ଆରେ ଏଠି କଣ ଆଣିଲ? ଆଉ ଏମାନେ କିଏ? ଆରେ କଣ ହେଇଛି? ତମେ ଏମିତି ହସୁଛ କଣ ପାଇଁ? ହ୍ୟାଲୋ ନା ଲୋ, କିଛି ନୁହେଁ ଲୋ। ତୁ ଯେମିତି ମତେ ଖୁସି କରୁଛୁ ନା, ମୋ ସାଙ୍ଗମାନଙ୍କୁ ତତେ ସେମିତି ଖୁସି କରିବାକୁ ପଡିବ। छी, ତମକୁ ମୁଁ ଦେବତା ବୋଲି ଭାବୁଥିଲି, ହେଲେ ତମେ ଗୋଟେ ରାକ୍ଷସ। ତମକୁ ମୋ ସ୍ୱାମୀ କହିବାକୁ ମତେ ଲାଜ ଲାଗୁଛି। ହ୍ୟାଲୋ ନାଇଁ ଲୋ, ବିଜେଡି ସରକାର ଗଲା ପରେ ବିଜେପି ସରକାର ଆସିଲେ ବୋଲି କଣ ମୁଁ ରେପ୍ କରିବା ଛାଡିଦେବି? ତତେ ଟିକେ ଜଲଜିରା ପକେଇକି ଚାଖିବି ନା। ଖବରଦାର କହୁଛି, ମୋ ପାଖକୁ ଆସିବନି, ନହେଲେ ମୁଁ ଚିଲେଇବି। ହ୍ୟାଲୋ ଟିକେ ଚିଲେଇଲୁ ଦେଖିଆ, ତୋର କେତେ ବଡ ପାର୍ଟି ଅଛି, ଟିକେ ଚିଲେଇଲୁ। କୁନା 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 କୁନା। ଶୈଳୀ ମୋ ମୁଣ୍ଡଟା ପୁରା ଟେନସନ କରିସାରିଲଣି। ମୋ ଭାଇ ଥାଉ ଥାଉ ତୁ ମତେ ଟିପ ବି ଦେଇ ପାରିବୁନି। ମାରିବ ତ ବହୁତ ଦୂରର କଥା। ହ୍ୟାଲୋ ତତେ ପୁଣି ତ ଭାଇ କେମ୍ପା ବଞ୍ଚେଇବ, ତାକୁ ଟିକେ ଡାକିଲୁ। ଡାକ ଡାକ ଡାକ। କୁନା କୁନା କୁନା। ଅପା
କେମ୍ପା ଭଉଣୀକି ଆସିଥିଲା ରକ୍ଷା କରିବା ପାଇଁ ନିଜେ ସଫା ହେଇଗଲା ତୁମେ ମଙ୍ଗଳାକୁ ଡାକ ଆମ ଅପାର ଯେମିତି କିଛି ବି ନ ହଉ। ତୁମେ ମଙ୍ଗଳାକୁ ଡାକ ଆମ ଅପାର ଯେମିତି କିଛି ବି ନ ହଉ। রাখি বান্ধিলি মা রাখিব মন রাখি বাঁধিলু তো রখিবি মান তোর কিছু হয়নি তো অপা অপা ନାଇଁ ରେ କୁନା ମୋର କିଛି ହେଇନି ତୁ ଥିଲେ ମୋ ଡର କାହାକୁ